ନମସ୍କାର ଆସନ୍ତୁ ଯେ ଦେଖିବା ଦୁଇଟା ଲାଇନ୍ କେମିତି ମର୍ଜ ହେଉଛି ବଣ୍ଡାମୁଣ୍ଡା ଏ କେବିନ୍ ପାଖରେ। ଗୋଟିଏ ହେଉଛି ବର୍ଷୁଆଁ ବିମଲାଗଡ଼ ଲାଇନ୍ ଯେଉଁଟା ଆସି ମିଶୁଛି ବଣ୍ଡାମୁଣ୍ଡା ପାଖରେ, ଆଉ ସେଇ ଯେଉଁ ମେମୁଟି ଦେଖୁଛନ୍ତି ମେମୁ ଟ୍ରେନ୍ଟା ହେଉଛି ହାଟିଆ ଝାରସୁଗୁଡ଼ା ମେମୁ, ଏଇଟା ହେଉଛି ହାଟିଆ ଲାଇନ୍। ହାଟିଆ ଲାଇନ୍ ବି ଆସିକି ମିଶୁଛି ବଣ୍ଡାମୁଣ୍ଡା ଏ କେବିନ୍ ପାଖରେ। ଦେଖନ୍ତୁ ଆଗକୁ ଯାଇକି ମିଶିବ, ଆସିକି ହାଟିଆ ଲାଇନ୍ଟା ମିଶୁଛି। ଆଉ ଆଗରେ ଦେଖନ୍ତୁ ସେ ଯେଉଁ ମାଲଗାଡ଼ିଟା ଯାଉଛି ଆସୁଛି, ଏଇଟା ଏପଟେ ମିଶୁଛି ଆମର ବର୍ଷୁଆଁ ବିମଲାଗଡ଼ ଲାଇନ୍ଟା ଆସି ମିଶୁଛି ବଣ୍ଡାମୁଣ୍ଡା ଏ କେବିନ୍ ପାଖରେ। ଏବେ ଯାଉଛି ୱାର୍ଡ଼ସ ରାଉରକେଲା। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।